ଦୟାକରି ନିଶ୍ଚିତ ଭାବରେ ବଜାୟ ରଖନ୍ତୁ। ଆପଣମାନଙ୍କର ଖେଳର ନିଶ୍ଚିତ ଭାବରେ ହାତ କିଛି ଆମେ ଟେନସନ୍ ନେବା ନାହିଁ। କମିଟିର ବହୁତ କିଛି କମେଣ୍ଟ ଆସିବ, କମିଟିର କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ପିଲା ପଡ଼ିଆ ପର୍ଯ୍ୟନ୍ତ ନାହିଁ, କୌଣସି ପିଲାରେ ଦୟାକରି ଟିକେ ପଡ଼ିଆର ଚତୁର୍ଥୀ ପାଇଁ ପଳେଇ ଆସନ୍ତୁ, କ'ଣ କିଛି ଅସୁବିଧା ନାହିଁ। ଦୟାକରି ଶାନ୍ତି ସମ୍ବଳ ପିଲାମାନେ କାହିଁ ପଡ଼ିଆ ଭୁଲ କଷ୍ଟ ପଳେଇ ଆସ। ଭଲେଣ୍ଟିୟରମାନେ ଟିକେ ଗାଉଁଲି ଭିତରେ ରୁହନ୍ତୁ। ଆପଣମାନଙ୍କର ଖେଳ ନିଶ୍ଚିତ ଆପଣମାନେ ଶାନ୍ତି ସମ୍ବଳ ହିସାବ ରଖିବେ। ସିନିୟର ଭଲେଣ୍ଟିୟରମାନେ ଅନୁରୋଧ କରି ଟିକେ ଯାଆନ୍ତୁ। କିଛି ପ୍ରୋବ୍ଲେମ୍ ନାହିଁ, ଖେଳ ନିଶ୍ଚିତ ଆମେ ଚାଲୁ ତୁରନ୍ତ ଚାଲୁ ରଖନ୍ତୁ। ଆପଣମାନଙ୍କର ଖେଳ ଆପଣମାନେ